ରାଜ୍ୟରେ ଆଉ 1876 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରେ 1182 ଜଣ ଥିବାବେଳେ ସ୍ଥାନୀୟ ସଂସ୍ପର୍ଶରେ ଆସି 694 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚନା ଓ ଲୋକସମ୍ପର୍କ ବିଭାଗର ସୂଚନା ଅନୁସାରେ ଅନୁଗୁଳରେ 15, ବାଲେଶ୍ୱରରେ 81, ବରଗଡ଼ରେ 15, ଭଦ୍ରକରେ 50, ବଲାଙ୍ଗୀରରେ 31, ବୌଦ୍ଧରେ 10, କଟକରେ 109, ଢେଙ୍କାନାଳରେ 36, ଗଜପତିରେ 71, ଗଞ୍ଜାମରେ 260, ଜଗତସିଂହପୁରରେ 26, ଯାଜପୁରରେ 53, ଝାରସୁଗୁଡ଼ାରେ 6, କଳାହାଣ୍ଡିରେ 41, କନ୍ଧମାଳରେ 30, କେନ୍ଦ୍ରାପଡ଼ାରେ 58, କେଉଁଝରରେ 21, ଖୋର୍ଦ୍ଧାରେ 297, କୋରାପୁଟରେ 77, ମାଲକାନଗିରିରେ 24, ମୟୂରଭଞ୍ଜରେ 70, ନବରଙ୍ଗପୁରରେ 30, ନୟାଗଡ଼ରେ 105, ନୂଆପଡ଼ାରେ 3, ପୁରୀରେ 80, ରାୟଗଡ଼ାରେ 98, ସମ୍ବଲପୁରରେ 36 ଏବଂ ସୋନପୁରରେ 22 ଓ ସୁନ୍ଦରଗଡ଼ରେ 119 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅପରପକ୍ଷରେ ଏଯାବତ୍ 714,354 ନମୁନା ପରୀକ୍ଷଣ ହୋଇଥିବା ବେଳେ 50,672 ଜଣ ଆକ୍ରାନ୍ତ ହୋଇଛନ୍ତି। ସେହିପରି 34,805 ଜଣ ସୁସ୍ଥ ହୋଇଥିବା ବେଳେ 15,509 ଜଣ ଚିକିତ୍ସିତ ହେଉଛନ୍ତି। ରାଜ୍ୟରେ ଆଜି ଆଉ 9 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ଗଞ୍ଜାମରୁ ସର୍ବାଧିକ 4 ଜଣଙ୍କ ଜୀବନ ନେଲା କରୋନା। ରାୟଗଡ଼ାରୁ 2, ଅନୁଗୁଳ, ବାଲେଶ୍ୱର ଓ ଖୋର୍ଦ୍ଧାରୁ ଜଣେ ଲେଖାଏଁ ମୃତ। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 305କୁ ବୃଦ୍ଧି ହେଲା। ବ୍ୟୁରୋ ରିପୋର୍ଟ, କୋଣାର୍କ ନ୍ୟୁଜ୍।